Hi, hello friends, good morning, Jay Jagannath. Welcome back to my YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ସମସ୍ତଙ୍କୁ ମୋ ତରଫରୁ ହାପି ଗର୍ଭଣା ସଂକ୍ରାନ୍ତି। ଏଇଠି ତାପରେ ମୁଁ ସକାଳୁ ଉଠି 6ଟା ବାଜିଗଲା, କାହିଁକିନା ମୁଁ ଆଜି 5ଟାରେ ଉଠି ଗାଧା ପାଧା ସବୁ ସାରି ଦେଇଛି, କାହିଁକିନା ପୁଅ ସ୍କୁଲ ଯିବ ନା ତା ପାଇଁ। ଏଇଠି ମୁଁ ବହି ଦେଖୁନାହାନ୍ତି, ପୁଅକୁ ଉଠେଇଲା ବେଳେ ସେ ଖାଲି କହୁଛି ମୋଡ଼ି ଦିଅ। ବୋଉ ତାକୁ ଉଠେଇବା ଗଲେ। ମୁଁ ତାପରେ ଏଠି ଜଳଖିଆ ବନେଇଥିଲି, କାରଣ ଟିଫିନ୍ ସେ ନେବ। ମୁଁ ଏଠି ତା ପାଇଁ ପାସ୍ତା ବନେଇ ଦେଇ ଟିଫିନ୍ରେ ଭର୍ତ୍ତି କରିଦେଲି। ଏଇ ଟିଫିନ୍ ତାପରେ ବ୍ୟାଗ୍ରେ ତାର ଭର୍ତ୍ତି ରେଡ଼ି କରିଦେଇ ତାକୁ ସ୍କୁଲ ପଠାଇବା ପାଇଁ ତାକୁ ସବୁ ବ୍ୟବସ୍ଥା କରିଦେଲି। ତାପରେ ଏଠି ସେ ତାର ସ୍କୁଲ ଗଲା। ତାପରେ ମୁଁ ଆସିଗଲି ଏଠି ଠାକୁର ପୂଜା କରିବା ପାଇଁ। ଏଇ ଠାକୁର ପୂଜା ସାରିଦେଇ ତାପରେ ଯେହେତୁ ଆଜି ସଂକ୍ରାନ୍ତି, ମୁଁ ଟିକେ ବ୍ରତ ଟିକେ ଚେଞ୍ଜ କରିବାର ଥିଲା। ବୋଉ ଆମର ନନାଙ୍କଠୁ ରଖିଦେଇଥିଲେ, ତାକୁ ଏଠି ମୁଁ ଚେଞ୍ଜ କରି ପିନ୍ଧିଦେଲି। ତାପରେ ଏଠି ମୁଁ ଚାହା ନେଇ ଆସିଲି ପିଇବା ପାଇଁ, ବୋଉଙ୍କୁ ଦେଇଦେଲି। ବୋଉ ଆମର ଏଠି ପରିବା ସବୁ କାଟି ଦେଉଛନ୍ତି, କାହିଁକିନା ଏ ତ ସଂକ୍ରାନ୍ତି, ସାତ ପରିବା ପକେଇ ଆଜି ଯେଉଁ ଗର୍ଭଣା ସଂକ୍ରାନ୍ତିରେ ହୁଏ। ଯେହେତୁ ଆମର ତ ହେବନି, ସେମିତି ଗୋଟେ ଡାଲମା କରିଦେବୁ, ଖାଇବୁ ଆଉ। ତାପରେ ସ୍ୱାମୀ ନେଇ ଆସିଲେ ପତ୍ର। ଅରୁଆ ଭାତକୁ ଡାଲମା ପତ୍ରରେ ଖାଇବା ଯେଉଁ ମଜା! ତାପରେ ଆପଣମାନେ ଦେଖିଥିଲେ, ମୁଁ ଯେଉଁ ମୁଗକୁ ପକେଇଥିଲି, ତାକୁ ଏଇଠି ବଢ଼ିଆ ଭାବରେ ଗଜା ହେଇଯାଇଛି। ତାପରେ ଏଇଠି ମୁଁ ନଡ଼ିଆକୁ ଛଡ଼େଇ ଦେଉଛି, କାହିଁକିନା ଡାଲମାରେ ପଡ଼ିବ ନଡ଼ିଆ। ଏଇଠି ତାପରେ ନଡ଼ିଆକୁ ଛଡ଼େଇକିରି ଫଟେଇ ଦେଇକି ତାକୁ ରଖିଥିଲି। ସବୁ ଟିକେ ରେଡ଼ି କରି ରଖିଲେ ଟିକେ ଶୀଘ୍ର ହେବାକୁ ଶୀଘ୍ର ହେଇଯିବ। ତାପରେ ଏଇଠି ଦେଖୁନାହାନ୍ତି, ଚୁଲିରେ ମୁଁ ଏଇଠି ଡାଲମା ବସେଇ ଦେଇଥିଲି। ତାପରେ ରାଧାରାଣୀ ଆମର ଏଇଠି ଯେହେତୁ ସଂକ୍ରାନ୍ତି, ସେ ଟିକେ ଅଳତା ଲଗେଇ ଦେଉଛି। ତାପରେ ଏଇଠି ଦେଖୁନାହାନ୍ତି, ବୋଉ ଆମର ବାହାରିଗଲେ ଟିକେ ବ୍ୟାଙ୍କ ଯିବେ ବୋଲି। ଏଇଠି ମୋ ପୁଅ ଆସିଗଲା, କାହିଁକିନା ପୁଅକୁ ଛାଡ଼ି ସାରିଲା ପରେ ଏଇଠି ସିଏ ବୋଉଙ୍କୁ ନେଇକି ଯିବେ। ତାପରେ ଏଇଠି ରୋଷେଇବାସ ସାରି ଆମ ବୋଉଙ୍କୁ ଖାଇବା ଦେଇଦେଲୁ। ତାପରେ ଏଇଠି ବୋଉଙ୍କୁ ଦେଇଦେଇ ଆମେ ବସିଗଲୁ ଦୁଇ ଯା ଖାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।